ରାଜ୍ୟରେ ଥମୁନି ଲଜ୍ଜା। ସାଲେପୁରରେ ଦୁଇ ଦିନ ଧରି ନାବାଳିକାକୁ ଗଣ ଦୁଷ୍କର୍ମ, ପ୍ରଘଟ କଲେ ଜୀବନରେ ମାରିଦେବାକୁ ଧମକ। କଟକ ସାଲେପୁର ବ୍ଲକରେ ଲଜ୍ଜା, ଜଣେ ନାବାଳିକାଙ୍କୁ ଦୁଇ ଦିନ ଧରି ଗଣ ଦୁଷ୍କର୍ମ କରିଛନ୍ତି ଦୁଇ ଅଭିଯୁକ୍ତ। ପୀଡ଼ିତାଙ୍କ ପରିବାର ପକ୍ଷରୁ ସାଲେପୁର ଆଦର୍ଶ ଥାନାରେ ଏତଲା ଦିଆଯାଇଛି। ଘରେ କେହି ନଥିବା ବେଳେ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଦୁଇ ଅଭିଯୁକ୍ତ 65 ବର୍ଷୀୟ ନେଉଳ ବେହେରା ଏବଂ ମନୋଜ କାଣ୍ଡିଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୁକ୍ତ ନେଉଳ ନାଁରେ ପୂର୍ବରୁ ମଧ୍ୟ ଦୁଷ୍କର୍ମ ମାମଲା ଥିବା ପୀଡ଼ିତାଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଘଟଣାକୁ ଚାପି ଦେବାକୁ ପ୍ରଥମେ ଅଭିଯୁକ୍ତଙ୍କ ପକ୍ଷରୁ ଟଙ୍କା ଲୋଭ ଦେଖାଯାଇଥିଲା, ଏମିତିକି କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଅଭିଯୁକ୍ତ। ମୁଁ ଛାଡ଼ିଦେଇକି ମୋ ପିଲାମାନଙ୍କୁ ଯାଉଛି କାମ କରିବାକୁ, ଛାଡ଼ି ଦେଇକି ଗଲି ବୋଲିକି ସେମାନେ ଆସି ଏମିତି କରୁଛନ୍ତି। ତାକୁ ବାନ୍ଧିକି ତା ଗୋଡ଼ ହାତ ନେଇ ଟେକା ଟେକି କରିକି ତାକୁ ଏମିତି କରିଛନ୍ତି, ସେ ବୁଢ଼ା ଆଉ ସେ ମୁନା। ଆମ ଝିଅ ତ କହୁଛି ଦୁଇ ଜଣ ବୋଲିକି ଆଉ ମୁଁ ନିଆଁ ଚାହୁଁଛି, ମୋ ଝିଅ କେମିତି ସେ ଯାହା କରିଛନ୍ତି ମୋ ଝିଅ ନିଆଁ ପାଇବା ଦରକାର, ସେମାନେ ଦଣ୍ଡ ପାଇବା ଦରକାର। ସାଲେପୁର ଆଦର୍ଶ ଥାନା ପୋଲିସ ପକ୍ଷରୁ ଛାନବିନ ଆରମ୍ଭ ହୋଇଛି। ଉଭୟ ପୀଡ଼ିତା ଓ ଅଭିଯୁକ୍ତଙ୍କର ଡାକ୍ତରୀ ମାଇନା କରାଯାଉଛି। ଘଟଣାର ଖୋଲତାଡ଼ ପାଇଁ ପୀଡ଼ିତାଙ୍କ ଘରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଛି। କୁନି ଶିଶୁଙ୍କ ସୁରକ୍ଷା ପାଇଁ ସରକାର ଚଲାଇଲେ ପରିରଥ। ରାଜ୍ୟରେ ଦୁଷ୍କର୍ମ ଓ ଗଣଦୁଷ୍କର୍ମ ପରି ଥମୁନି ଲଜ୍ଜାଜନକ ଘଟଣା, ଯାହାକୁ ନେଇକି ଉଠିଲେଣି ଏବେ ସବୁଠୁ ବଡ଼ ପ୍ରଶ୍ନ। କେବଳ ସାଲେପୁର ନୁହେଁ, ଗତ ତିନି ଦିନ ଧରି ସିରିଜ୍ ଦୁଷ୍କର୍ମ ଘଟଣା ଘଟି ଚାଲିଛି। ଗତ ତିନି ଦିନ ମଧ୍ୟରେ 4 ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ଏହା ପୂର୍ବରୁ ସୁବର୍ଣ୍ଣପୁରରେ କାମ ଦେବାକୁ କହି ଜଣେ ଯୁବତୀଙ୍କୁ ସହର ଉପକଣ୍ଠ ରାମେଶ୍ୱର ଷ୍ଟାଡିୟମ ପାଖରେ ଥିବା ଜିଲ୍ଲା ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ର ପରିସରରେ ଗଣଦୁଷ୍କର୍ମ ଅଭିଯୋଗ ହୋଇଥିଲା। ପୀଡ଼ିତାଙ୍କ ପକ୍ଷରୁ ଥାନାରେ ଅଭିଯୋଗ ପରେ ପୋଲିସ ସିସିଟିଭି ଫୁଟେଜକୁ ନେଇ ତନାଘନା କରୁଛି। ଦୁଇ ସନ୍ଦିଗ୍ଧକୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ସେହିପରି ବଲାଙ୍ଗୀର ଟିଟିଲାଗଡ଼ ଭିନ୍ନକ୍ଷମ ନାବାଳିକା ଦୁଷ୍କର୍ମ ମାମଲାରେ ଏବେ ସୁଦ୍ଧା ପୋଲିସ ହାତ ଖାଲି ରହିଛି। ଟିଟିଲାଗଡ଼ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ର କର୍ମଚାରୀଙ୍କ ନାଁରେ ଏତଲା ମଧ୍ୟ ଦିଆଯାଇଥିଲେ ବି ଅଭିଯୁକ୍ତକୁ ଗିରଫ କରିନି ପୋଲିସ। 4 ପୂର୍ବରୁ ଭାଇକୁ ଚିକିତ୍ସା ପାଇଁ ହସ୍ପିଟାଲ ଆଣିଥିବା ବେଳେ ଘଟିଥିଲା ଘଟଣା। ସେହିପରି ବାଲେଶ୍ୱର ନୀଳଗିରି ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ମାମଲାରେ ପୋଲିସ ଏପର୍ଯ୍ୟନ୍ତ ପତ୍ତା ପାଉନି ଅଭିଯୁକ୍ତଙ୍କର। ମହିଳା ହେଲ୍ପ ଡେସ୍କ, ସ୍ୱତନ୍ତ୍ର ମହିଳା ୱିଙ୍ଗ ଘୋଷଣା ସତ୍ତ୍ୱେ ରାଜ୍ୟରେ ଦିନକୁ ଦିନ ନାବାଳିକା ନିର୍ଯାତନା ଓ ଦୁଷ୍କର୍ମ ଘଟଣା ଉଦ୍ବେଗଜନକ। NCRB ରିପୋର୍ଟ ଅନୁସାରେ କେବଳ 2018 ମସିହାରେ ପୋକ୍ସୋ ଆଇନରେ 1427 ନାବାଳିକା ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 2019 ଏହି ସଂଖ୍ୟା ବଢ଼ି 1505 ପହଞ୍ଚିଛି। ଓଡ଼ିଶାରେ ପ୍ରତି ଲକ୍ଷେ ଲୋକଙ୍କ ମଧ୍ୟରେ 49 ଶିଶୁ ଯୌନ ନିର୍ଯାତନାର ଶିକାର। ଦୁର୍ଭାଗ୍ୟର କଥା, ମାମଲା ବଢ଼ୁଥିବା ବେଳେ ଦଣ୍ଡବିଧାନ ହାର ମାତ୍ର 17.6% ରହିଛି, ଯାହା ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ରାଜ୍ୟରେ ଶିଶୁ ଓ ନାବାଳିକାଙ୍କୁ ସୁରକ୍ଷା ଦେବାରେ ବିଫଳ ରାଜ୍ୟ ସରକାର? କାହିଁକି ମାମଲାକୁ ଗୁରୁତ୍ୱ ଦେଉନି ରାଜ୍ୟ ପୋଲିସ? ରାଜ୍ୟ ଗୃହ ବିଭାଗ ନିକଟରେ ଏହାର ଜବାବ ଅଛି କି? ବ୍ୟୁରୋ ଇନପୁଟ ସହ ସାଲେପୁରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଟର୍ଗସ ନ୍ୟୁଜ।